ସଂସ୍କୃତି ଓ ପରମ୍ପରାର ସହର ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ସହରର ଗଜମୁଆ ପରମ୍ପରା ଯେତିକି ପୁରୁଣା ସେତିକି ରୋଚକ ମଧ୍ୟ। ସହରରେ ପ୍ରତିବର୍ଷ ଚୈତ୍ର ମାସରେ ଏହି ଭୋଗ ଲାଗିବାର ପରମ୍ପରା ରହିଛି। ଲିଆଗୁଡ଼ରେ ପ୍ରସ୍ତୁତ ଗଜମୁଆଙ୍କୁ ବିଭିନ୍ନ ପ୍ରକାରରେ ସଜ୍ଜିତ କରି ସାହିର ଯୁବକମାନେ ଏହାକୁ ପୂଜା କରିବା ସହ ମୁଣ୍ଡରେ ଧରି ସହର ପରିକ୍ରମା କରିଥାନ୍ତି। ଠାକୁରାଣୀଙ୍କ ନିକଟରେ ଭୋଗ ଲଗାଇବା ପରେ ଏହାକୁ ସମସ୍ତେ ପ୍ରସାଦ ରୂପରେ ପାଇଥାନ୍ତି। ମୁଆଁ ପରିକ୍ରମା ସମୟରେ ବଜାଯାଉଥିବା ବାଜାର ମଧ୍ୟ ରହିଛି ସ୍ୱତନ୍ତ୍ରତା। ଗଜମୁଆଁ ପରିକ୍ରମାରେ ପିଲାଠାରୁ ବୁଢ଼ା ସମସ୍ତେ ସାମିଲ ହୋଇ ମଜା ଉଠାଇଥାନ୍ତି। ତେଣୁ ବଡ଼ମାନଙ୍କ ପାଇଁ ବଡ଼ ଏବଂ ଛୋଟ ପିଲାଙ୍କ ପାଇଁ ସାନ ମୁଆଁ ପ୍ରସ୍ତୁତ କରାଯାଇଥାଏ। ଏ ଯେଉଁ ଆମର ଏ ଯେଉଁ ସାଂସ୍କୃତିକ ଉତ୍ସବ, ଆମେ ଏ ଯେଉଁ ଗଜମୁଆଁ ପର୍ବକୁ ଜୟପୁର ବରହମପୁରର ଠାକୁରାଣୀ ପର୍ବ ଠାକୁରାଣୀ ଯାତ୍ରା ଯେତେବେଳେ ଅନୁଷ୍ଠିତ ହୁଏ ଆମ ବରହମପୁରରେ ଏବଂ ଛତ୍ରପୁରରେ ଠାକୁରାଣୀ ଯାତ୍ରା ସମୟରେ ଆମେ ଏ ଗଜମୁଆଁ ପର୍ବକୁ ସେଠି ପ୍ରଦର୍ଶନ କରୁ ଏବଂ ଜୟପୁର ରାୟଗଡ଼ା କୋରାପୁଟ ଏ ଯେଉଁ ଆମର ଦକ୍ଷିଣ ଓଡ଼ିଶାରେ ଏହାର ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତେ ଆନ୍ତରିକତାର ସହିତ ଏ ଗଜମୁଆଁ ପର୍ବକୁ ପାଳନ କରି ଆସୁଛନ୍ତି। ଗଜମୁହାମାନେ ଲିଆ ଧାନରେ ତିଆରି ହେଇଥିବ ଲିଆକୁ ଗୁଡ଼ ଗରମ କରିକି ପାଗ କରାଇକିରି ସେଇଟା ଗୋଟେ ଗଜା ଭଳିଆ ତିଆରି ହେବ। ପୁରା ଗଜା ଭଳିଆ ଯେଉଁ ତିଆରି ହେବ ସେଇଟା ହେଉଛି ଗଜମୁହା, ସେଇଟା ହେଉଛି ଠାକୁରାଣୀ ମାଙ୍କୁ ସେଇଟା ପୂଜା ହେବ। ସେ ଗଜମୁହାଟା ଯେଉଁ ଶୀତଳ ଦିଆହେଲା ସେଇଟା ପାରମ୍ପରିକ ଆମର ଏଠି ଚୈତ୍ର ମାସ ଆମ ସାହି କଟିକିଆ ସାହିରେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ରାତି ଆମେ ଏ ପ୍ରକାର ଗୋଟେ ଗଜମୁହା କରିକି ଠାକୁରାଣୀ ମାଙ୍କୁ ଶୀତଳ କରି ପୂଜା କରିକି ଆସୁ। ବହୁ ବର୍ଷ ତଳେ ପାରଳାଖେମୁଣ୍ଡରେ ମହାମାରୀ ଦେଖାଦେଇଥିଲା, ଏଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଏଠାକାର ଲୋକେ ଚୈତ୍ର ମାସ ମଙ୍ଗଳବାରରେ ଗଜମୁଆଁ ଠାକୁରାଣୀଙ୍କ ନିକଟରେ ଭୋଗ କରିଥିଲେ। ଏହାପରେ ମହାମାରୀରୁ ରକ୍ଷା ମିଳିଥିଲା ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ତେଣୁ ସେହିଦିନଠାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଆଜି ବି ଜାରି ରହିଛି। ମହାମାରୀ ହଇଜା ହଇଜାକୁ ସବୁ ଦୂର କରିବା ପାଇଁ ପୂର୍ବ ପୂର୍ବରୁ କରି ଆସନ୍ତୁ ବୋଲି ଆମେ ଏଇଟାକୁ ଯୁବକ ସବୁ ପାଳନ କରୁଛୁ। ସବୁ ଲୋକଙ୍କ ସାହାଯ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଏହିର ନାମ ଦିଆଗଲା ଗଜମୁହା। ଗଜମୁହା ମାନେ ଆମର ଗଜାର ମୁହାଁଟା କରି ସବୁ ପ୍ରକାର ସହର ପରିକ୍ରମା କରିଥାଉ, ପ୍ରତ୍ୟେକ ମଙ୍ଗଳବାର କରିଥାଉ। ଶେଷ ମଙ୍ଗଳବାରରେ ଡେକୋରେଟ କରିକି ଆର୍ଚି ଫାର୍ଚି କରିକି ରାତିଯାକ ପରିକ୍ରମା କରି ବୁଧବାର ଦିନ ବିସର୍ଜନ କରିଥାଉ। ଆମର ବହୁ ପୂର୍ବାପୁରୁଷରୁ ଏହି ପର୍ବ ପାଳନ କରାଯାଏ। ଚୈତ୍ର ମାସ ଚତୁର୍ଥ ପାଳି ମାନେ ଶେଷ ମଙ୍ଗଳବାରରେ ଏହି ପୂଜା ଆରମ୍ଭ କରାଯାଏ, ମାନେ ଶେଷ ଆରମ୍ଭ କିନ୍ତୁ ଶେଷ କରାଯାଏ। ଆଧୁନିକତାର ଛାପରେ ଅନେକ ପରମ୍ପରା ଓ ସଂସ୍କୃତି ଲୋପ ପାଇଛି, ହେଲେ ପାରଳାଖେମୁଣ୍ଡି ସହରର ଲୋକେ ହଜାର ହଜାର ବର୍ଷ ଧରି ନିଜ ପରମ୍ପରାକୁ ପ୍ରତିବର୍ଷ ଧୁମ୍ଧାମ୍ରେ ପାଳନ କରୁଛନ୍ତି। ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।